1962 मसीहाने कलाहांडी जिलार थुआमूल रामपुर के मिला ब्लॉक महंता आदिवासी मानक उन्नति लगे 1970 मसीहाने आदिवासी उन्नयन संस्था काम मूल कला ब्लॉक महंता लगे 62 बच्छर ब्लॉक रे आईटीडीए कायम करी 54 बच्छर आ राइजे 24 बच्छर तक शासन करथिला बीजेडी हेले एबे तक रास्ता पाइन शिक्षा स्वास्थ्य नेटवर्क इमानक लगे शासन नुआ सरकार इ सबु देबे बोली आस रखिछन आदिवासी माने देखुन रिपोर्ट। विकासर डिमडिमा पिटी आदिवासींकु ठकिथिले 24 बछर सरकार किछि भी योजना बदलै नै पल्ला थुआमूल रामपुरवासींकर भाग्य सबु प्रकार मौलिक सुविधानु वंचितिनर आदिवासी रास्ता पाइन शिक्षा स्वास्थ्य नेटवर्क इमानक लागि सासपन 1962 मसियाने कलाहांडी जिल्लार थुआमूल रामपुर के मिल्ला ब्लॉक महंता आदिवासी मानकर उन्नति लागि 1970 मसियाने आदिवासी उन्नयन संस्था काम मूल कला ब्लॉक महंता पाई 62 बच्छर ब्लॉक रे आईटीडीए काम करी 54 बच्छर आर राज्ये 24 बच्छर तक शासन करथिला बीजेडी हेले इतुरु सुप्रे नजर पकौ रास्ता पाइन शिक्षा स्वास्थ्य नेटवर्क सबु मौलिक सुविधा जेंता इमानक लगे शासपन 62 बच्छर आगु जेंता जीवन काटुथिले सेंता जीवन इहादे भी काटुथिबार अभिजोग हेछि କୌଣସି କ୍ଷେତ୍ରରେ ଦେଖନ୍ତୁ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ପାନୀୟ ଜଳ ଯୋଗାଯୋଗ କୌଣସି କ୍ଷେତ୍ରରେ ଥୁଆମୂଲ ରାମପୁର ବିକାଶ ହୋଇନାହିଁ। ବିଗତ ଦିନରେ ଯେଉଁ 24 ବର୍ଷର ନବୀନ ପଟ୍ଟନାୟକ ବିକାଶର ଡିମ୍ଡିମ୍ ପିଟୁଥିଲେ କିନ୍ତୁ ଅସଲ ଚିତ୍ର ଯଦି ଆମେ ଦେଖିବା ଓଡ଼ିଶାର ବିକାଶ ତାହେଲେ ଥୁଆମୂଲ ରାମପୁର ତାର ଉଦାହରଣ। ଏମାନେ କେବଳ ମିଛ କହୁଛନ୍ତି ଏବଂ ଭୋଟ୍ ନେଉଛନ୍ତି। ଆମର ଥୁଆମୂଲ ରାମପୁର ବ୍ଲକ 1962 ହେଲା ସାର୍ ଆଗେ ବି ଯେନ୍ତା ପଛୁଆ ଅଛେ ଏବେ ବି ସେନ୍ତା ପଛୁଆ ଅଛେ ସାର୍। ରାସ୍ତାଘାଟ କିଛି ବି ଆମର ଇମ୍ପ୍ରୁଭମେଣ୍ଟ ନାହିଁ। ଆମର ଅନେକ ଗାଁରେ ମାଆ ମାନକେ ଭୁଇଁକିନା ଆଣୁଛନ୍, ତାର ଆମ୍ବୁଲାନ୍ସଟା ଠିକ୍ସେ ଯାଇ ନାଇଁ ପାର୍ବାର୍। ଆପଣ ତଲଝାପି ଯିବି ମସ୍କାଗୁଡ଼ା ବି ଦେଖନ୍, କିଆଡ଼େ ଆମର ଟିକରାଗୁଡ଼ା, ଦେରଗୁଡ଼ା, ମୁତାଚୁଆଁ ସାର୍ ଅନେକ ଗାଁ ଥାମୁଡ଼ ରାମପୁରରୁ 3 କିଲୋମିଟର 4 କିଲୋମିଟର ପାଖରେ ସାର୍ କେନ୍ସି ରାସ୍ତା ବି ନାଇଁ ହେଇପାର୍ବାର୍। ତା ଆମର ପ୍ରଶାସନ ଅଧିକାରୀଙ୍କ ଭୁଲ ଲାଗି ଆମର ରାସ୍ତାଘାଟ ସେ ଆକାରରେ ରହିଯାଇଛେ ସାର୍। ଥୁଆମୂଲ ରାମପୁର ବ୍ଲକ୍ରେ ଆଦିବାସୀଙ୍କର ବିକାଶ ଲାଗି ବିଧାୟକ ପାଣ୍ଠି, ସାଂସଦ ପାଣ୍ଠି, ଆଇଟିଡିଏ, କେଭିକେ, ଡବ୍ଲ୍ୟୁଡିସି, ମାଡ଼ା, 275 ଆର୍ଟିକେଲ କାହିଁ କେତେ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ କାହିଁ ଯେ ଦେଖବାକେ ନାଇଁ ମିଲ୍ବାର ବିକାଶ। ଇହାଦେ ତକ ଆଦିବାସୀ ଛାତ୍ରଛାତ୍ରୀମାନେ ସ୍କୁଲ ବରଣ୍ଡା ନାଇଁ ଦେଖିଲେ। 5G ଯୁଗେ ମୋବାଇଲ ନେଟୱର୍କ ଇମାନଙ୍କ ଲାଗି ଶାସପ। ସିଆଡ଼େ 24 ବର୍ଷର ବିଜେଡି ସରକାରକେ ବାହାର କରି ରାଇଜେ ବିଜେପି ସରକାରକେ ସୁଯୋଗ ଦେଇଛନ୍ ଲୋକେ। ଓଡ଼ିଶାରେ ଜଣେ ଆଦିବାସୀ ହିଁ ମୁଖ୍ୟମନ୍ତ୍ରୀ, ନୂଆ ସରକାର ନଜର ପକାବେ କହିଛନ୍ ବିଜେପି ନେତା। ବିଜେଡି ସରକାର 25 ବର୍ଷ ଶାସନ କଲା, ପଇସା କୋଟି କୋଟି ଟଙ୍କା ହଡ଼ପ ହେଇକରି ପଳାଇଲା। କାହିଁ ପୁରୁଣା ଘରକେ ଚୁନ୍ ମାରିଲେ, ଖାଲି କଲର୍ ମାରିଲେ ପଇସା ଉଡ଼େଇ ଦେଲେ, ପାଣି ଟାଙ୍କି ଟିକେ ବନାଇଲେ, ପାଣିରେ ଗୋଳିଆ ପାଣି ନଦୀର ପାଣି ଆଣିକରି ପାଣି ଭରିଦେଲେ, ରୋଡ୍ ରାସ୍ତା ଆଜି ବନାଇଲେ କାଲି ଉଟକି ଗଲା। ଇନେ ଅଫିସର ଆଉ ବିଜେଡ଼ିରେ ଯେତିକି ନେତା ଅଛନ୍ ସମସ୍ତେ ମିଲିମିଶି କରି ତାକେ ହଡ଼ପ କରି କରି ଖାଇବାର୍ ଲାଗି ଚାଲିଛନ୍। ତ ରାମପୁରର ଆଦିବାସୀ ହରିଜନ ଏରିଆ ଏଇଟା, ଇନେ ସରଳ ଲୋକ ଅଛନ୍ କିନ୍ତୁ ଇମାନେ ଜାଣି ନେଇ ପାରନ୍, ଆର୍ ଭିତରେ କେନାରୁ ପଇସା ହେଲା କେନାରେ ଗଲା ସେ ଯେ ହେତ୍କି ବି ଜଣା ନାଇଁ ନା। ଯାହା କହନ୍ ଯେ ସେ ପଛୁଆ ଏକା ଅଛେ ଏବେ ଡେଗ୍ ନା, ସେ 50 ବର୍ଷ ତଳେ ଯେନ୍ତା ଥିଲା ଏବେ ବି ହେନ୍ତା ହେଇଥିଲା। ରୋଡ଼ଘାଟ ଦେଖୁଛନ୍, ରୋଡ଼ଘାଟ ବି ଠିକ୍ ନାଇଁ ନା। ଏବେ ଆମର ସିଙ୍ଗାରି ଘାଟି ଦେଖନ୍, ଇଆଡ଼େ ଦେଖନ୍, ସବୁଆଡ଼େ କାମ ଏକା ଡିଫିକ ମାନେ ଭଲ କାମ ଏକା ନାଇଁ ହେବାର ନା। ଆର୍ ହେ ଯୋଗୁଁ ଆଜିକାଲି ଦେଖନ୍ ସବୁଆଡ଼େ ଡେଭଲପ୍ ହେଲା ନା, ଖାଲି ରାମପୁର ଟିକେ ପଛୁଆ ଅଛେ। ଆର୍ ଜଙ୍ଗଲ ଇଲାକାରେ ଜଙ୍ଗଲୀ ଜାନୁଆର ବାକି ଜୀବନ ବଛୁଛନ୍, ମୌଲିକ ସୁବିଧା ଯେନ୍ତା ଶାସପନ୍। ଇ ନିରୀହ ଆଦିବାସୀଙ୍କର ଖାଲି ସମୟ ବଦଲିଛେ, ପରିସ୍ଥିତି ଯେନ୍ତା ଥିଲା ସେନ୍ତା ହିଁ ଅଛେ, କେବେ ବଦଲିବା ଏମାନଙ୍କର ଭାଗ୍ୟ। ଆଦିବାସୀମାନଙ୍କର ବିକାଶ ଲାଗି ଏ ଅଞ୍ଚଳରେ ବହୁତଟେ NGO କାମ କରୁଥିଲେ ବି କାଇଁଛେ ବିକାଶ। କଳାହାଣ୍ଡି ଚୁନାକର୍ଣ୍ଣ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।